हेलो हाय नमस्कार दर्शक बंधु मुझे बहिल स्वागत कर मोर आउ एक ब्लॉग वीडियो को आज वीडियो रे आम अच्छु भुवनेश्वर ना को जगह जो 7th बाटालियन अच्छु हाँ गजपति नगर बाट OAIS ना कौन 7th बाटालियन अच्छु सेठी आमर सांग जन पुलिस अच्छी तो ता पाखरे आम आसिक गड़ीचु आठेचु आ तो ये कुकुर को ये मुँह धोई ना मुँह धोई नहीं जे दिल्ली हाँ कि ना मुँह धोइबार कि ना मुहर पकईदेल अवश्य सतेज लगे आम बर्तमान आसचु बहुत योजना करने चिकेन नाक आसचु देखा जाऊ औकात अच्छी कि नहीं चिकेन सेंटर दी जन व्यक्ति अग्रसर होती देखा जाऊ ये नहीं पार्टी कि नहीं चिकेन नहीं पारिया तो से पछकू कहला तो इलिया था अच्छी दुकान ना मो इे ना खालटा बुलिया दिल्ली लेट कर दो छड़ा नुआ नुआ नियम आमर तो जोड़ी ये जो पान सफल दुकान भी मैंने आमर मिल जाए ये कौन यही भाया मैंने परिवा दुकान नहीं मिलूँ एत बाट आसा पड़ा दिल्ली जानते मैंने सी एग्जाम फेग्जाम गुड़ा सी कर ना कौन आउटा दर्शक बंधु एटा काउंसिल ऑफ हायर सेकेंडरी एजुकेशन CHSE जो आमर +2 रो बोर्ड ये तार ऑफिसटा यहाँ उच्च माध्यमिक शिक्षा परिषद ओडिशा क्वेश्चन गुड़ा ये बनाए ना कौन मुझे कथा जानी तो सौदा पत्र किणाकुणी सारूनी जे इना कौन पड़े ओहो ये व्यक्ति जनक जी हजि जाते आम खोजी पाइलु आलू टी आनी बर्तमान को मुझे बाध्य करके पठेली जहाँ टे बरा आउ टे तरकारी आणु बिचरा जीवार टोटाली इच्छा नाला कुंतु कुंतु होगी OSAP 7th बाटालियन एंड हाई स्कूल ये हाई स्कूल भी अच्छी देखनी केमती लगुच भुवनेश्वर केमती लगुच भुवनेश्वर कहवाक चाहूल जो कह ना कौन ना म्यूट जमा कर कौन कि हाँ दिले कौन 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 माने कौन केमती लगुच तुमको आगे देखा देखी देखे दर्शक बंधु ये जो 7th बाटालियन रो पुलिस मैंने रोचंदी रूम गुड़ा आम सांग तो पड़े ड्यूटी आम आसिक बेड्रे गड़ीचु तो 250 टका पलैला नहीं कि आम जानी पारे तो कौन करा तो भुवनेश्वर जीव आ नहीं हाँ परा
କୁହାଗଲା ପରା ଆଉ କହିସାରିଲୁ ଭିଡ଼ିଓ କରୁଛୁ ନା ହଁ ଚାଲିଛି ହଁ କାଟିକି ଆଉଥରେ କର ଦାଦା ଆମେ ଜାଣି ପାରିଲେ ନାଇଁ ଖାଡ଼େ ଖାଡ଼େ କେତେ 200 ଟଙ୍କା ପଳେଇଲା ଆମର ସାଙ୍ଗେ ସାଙ୍ଗେ ନାଇଁ କି ହଁ ଲିଫ୍ଟରେ ତୁ ଯେଉଁ ଆଣ୍ଡୁଳି ହେଉଥିଲୁ କାଲି ନା ପରଦିନ ସେମିତି ହବୁ ନାହିଁ ତ ଏଇ ଆରାମରେ ସିକ୍ସ ମାର ଏଇ ଯେଉଁ ଲିଫ୍ଟରେ କୁକୁର ଆଣ୍ଡୁଳି ହେଇକି ବେଳେବେଳେ ରୁମ୍ରେ ପଶି ଯାଉଛି ସିଏ ବି ଜାଣିପାରୁନି କ'ଣ ରେ କ'ଣ ତ ନଟଣା ନାଇଁ କାଲି 5 ନମ୍ବରକୁ ଆସ କହିଲା ବେଳକୁ 2 ନମ୍ବରକୁ ପଳାଉଛ ଏତେ ଶୀଘ୍ର ପହଞ୍ଚି ଗଲେ ଆଉ ଏଇ ରହିଲା ସେମାନଙ୍କର ପୋଲିସ ମାନଙ୍କର ରୁମ୍ ଏ ଫାୟାର ଏକ୍ସଟିଂଗୁଇସର ରହିଛି ଆଉ ଆମ ସାଙ୍ଗର ବେଡ଼ଟା ଏଇଠି ରହିଛି ଯେଉଁଠି ଆମେ ପୁରା ଗଡ଼ୁଛୁ ଆଉ ଛାଡ଼ ଟିକେ ବାଲକୋନିଟା ଦେଖେଇଦା ବାଲକୋନିର ଭିୟୁଟା ଗୋଟେ ଅଲଗା ପ୍ରକାର ଅଛି ଆଉ ଏଇଟା ଦେଖିତେ ବଡ଼ ଗ୍ରାଉଣ୍ଡ ଗୋଟେ ଅଛି ଖେଳ ପଡ଼ିଆଟେ ଫୁଟବଲ ପଡ଼ିଆଟା ସେଇ ଆଗରେ ଯେଉଁ ଚାକିରି ପାଇଁ ଆସନ୍ତି ତାଙ୍କ ଦୌଡ଼ା ଦୌଡ଼ି ହୁଏ ସେଇ ଆଗ ପଡ଼ିଆଟାରେ ଆଉ ଇଏ ବାଲକୋନିର ଭିୟୁ ଟିକେ ବଢ଼ିଆ ଦେଖାଯାଉଛି ଆଉ କେତେ ବଢ଼ିଆ ବଢ଼ିଆ ଘର ସବୁ ଅଛି ଗଛ ସବୁ ଅଛି ଏଇଭଳିଆ ଲଙ୍ଗଳା ଫଙ୍ଗଳା ହେଇଗଲୁଣି ଯେ ଡ୍ରେସ୍ ପତ୍ର ଖୋଲି ଖୋଲା ପକେଇଲଣି ଯେ କ'ଣ ହେଲା ଡ୍ରେସ୍ ଗୁଡ଼ା ଖୋଲୁଛ କ'ଣ ପାଇଁ ତ ଦର୍ଶକ ବନ୍ଧୁ ଆମେ ଜାଣିପାରିଲୁନି ଗୋଟେ ଦିନର ଭ୍ରମଣ ନୁହେଁ ଆମେ ପୁରା ନଣ୍ଡା ହେଇଯାଇଛୁ ଆମ ପଇସା ପତ୍ର ସରିଯାଇଛି ଆମ ତେଣୁକରି ଚିକେନ୍ ଆଣିବାକୁ ଯାଇଥିଲୁ କେଜିଏ କିନ୍ତୁ ଧରିକି ଆଇଲୁ ଅଧ କେଜିଏ ପଇସା ନାହିଁ ଆଉ ଲୋଟି ହେଇଗଲୁ ଭୁବନେଶ୍ୱର ଆସିକି ଆମ ଗାଁରେ ତ 10 ଟଙ୍କା ମିଳେ ଏଇ ଯେଉଁ ବରା ସିଙ୍ଗଡ଼ା ଏଠି 20 ଟଙ୍କା ସେ ଗୁଲୁଗୁଲା ଉଇଥି ତଡ଼କା ଏଇ ଯେଉଁ ବରାକୁ ଘୁଗୁନି କଞ୍ଚା ଲଙ୍କା ରଖୁଛୁ ନାଇଁ ଦେଖା ଏଇଠି କଞ୍ଚା ଲଙ୍କା ଟିକେ ଦେଖା କଞ୍ଚା ଲଙ୍କା ସେଟା ଗୁଡ଼ାଏ ଦେଇ ଦେଇଛୁ ପଇସା ୱେଷ୍ଟ କଲ ତମେ 5 ଟଙ୍କାରେ ଆଣିଥିଲେ ହେଇଥାନ୍ତା ଦେଖୁଛ ପଇସା ନାହିଁ ନା ନା ବହୁତ ଆଡ଼ୁ ପଇସା ସବୁ ଲୋଟି ହେଇଗଲି ମୋ ପଇସା ନାହିଁ ସରିଗଲା କୁକୁର ଦେଖନ୍ତୁ ଗୋଟେ ଆଣ୍ଡୁଳି ହେଇକି ଧୋଇ ହେଉଛି ମାନେ ଗଡ଼ି ଗୁଡ଼ା ପଡ଼ିବ ବୋଲି ତାର ବହୁତ ଡର ଆଉ ଲିଫ୍ଟରେ ଆଣ୍ଡୁଳି ହେଇକି ପଳାଉଛୁ ଏଠି ଗଡ଼ି ପଡ଼ିବ ବୋଲି ନ ପଡ଼ିବ ବୋଲି କ'ଣ ମାନେ ଅଛି ଚପଲ କାହାର ଗୋଟେ ଛାଡ଼ି ଦେଇକି ପଳେଇ ଯାଉଛି ପାଣି ବୋଟଲ କେଉଁଠି ଥୋଇ ଦେଇକି ପଳେଇ ଯାଉଛି କ'ଣ ହେଉଛି ଏ ଦର ଆଣ୍ଡୁଳି ହେଉଛି ହଁ ବହୁତ ଆଡ଼େ କ'ଣ କରୁଛୁ କାମ କରୁଛୁ ନା ସେଠି ଓକେ ତାହେଲେ ରସୁଣ ଛଡ଼ା ଛଡ଼ି ଅଦା ପିଆଜ ଫିଆଜ କଟା କଟି ସରିଗଲାଣି ନାଇଁକି ବାଟିଆଟା ବାକି ଅଛି ଦିଲ୍ଲୀ ଅଦା ଲାଗି ପଡ଼ିଛନ୍ତି କାମରେ କାଟି ଦିଅ ସବୁଗୁଡ଼ା ଖାଇଲା ଚୋବେଇ ଖାଇବା ହଉ ତେଲ ପଡ଼ିଯାଇଛି ତେଲ ଗରମ ହେଇଯିବା ପରେ ପିଆଜ ପକେଇବା କହିଲ ଆରମ୍ଭ କରିଦେଲା ରୋଷେଇ ଚାଲିଛି ତ ପୁରା ଜମେଇକି ହଁ ଆମର ପ୍ରଫେସନାଲ ରୋଷେଇଆ ଯେହେତୁ ସିଏ ନାହାନ୍ତି ଆମ ପାଖରେ ରିତୁ ସାର୍ ଭଲ ରୋଷେଇ କରନ୍ତି କିନ୍ତୁ ମୁଁ ଦେଖିବା ଚେଷ୍ଟା କରିବି ଭଲ କରିବା ପାଇଁ ଆଉ କେମିତି ଲାଗିଲା ଖାଇସାରିଲା ପରେ ମତାମତ ଦେବ ଆଉ ନିହାତି ଅନେଷ୍ଟ ରିଭ୍ୟୁ ଦେବ ଟେକାଟୁକି ଏନ୍ଦିକି ଟେକାଟୁକି କରିବ ନାହିଁ ଆଉ ନହେଲେ ଗାଣ୍ଡି ଆଡ଼କୁ ଇଚ୍ଛା ମାରିବ ଆଉ
ଏଇ କୁକୁର ତାହେଲେ ଆମେ ବିଦାୟ ନେଇଯିବା ନାଇକି ତମେ ତାହେଲେ ଏ ଶଳା ପ୍ୟାଣ୍ଟ ପିନ୍ଧି ନାହିଁ ମୁଁ ନାଇକି ଶଳା ଗାମୁଛା ପିନ୍ଧିକି ଛିଡ଼ା ହେଇଛି ଧର ନେ ଭାଇ ଧର ଭାଇ ମୁଁ ଟିକେ ପିନ୍ଧେ ଶଳା ସାଇଡ଼୍ ଆগে ତେଲ ନାହିଁ କୋଉଠି ଅଛି ତେଲ ପକେଇ ପାଖରେ ନାହିଁ ତେଲଟା ବି କୋଉଠି ଏଇଟା ପୁଲିସ ଆଉ ଦୁଇଟା ଚାରିଟା ନେବା ସ୍କୁଟର ମିଳିବ ପାଖରେ ନା କଟକରେ ଉଠା କଟକ ଉଠା ଭୁବନେଶ୍ୱର ନାହିଁ କଟକ ଉଠେଇଲା ଆଉ ପାଣି ବୋଟଲଟା ଧରିଥିବ ପାଣି ବୋଟଲ ପାଣି ଟିକେ ଧରିଥିବା ସମସ୍ତ ଜିନିଷ ଧରିଲ ତ ओके हेलो चलो ମୁଁ ମୋର ସାର୍ଟ ବାରମଜାଟା ମୁଁ ନେଇଛି ନା ତମେ ନେବ ଆଉ କ'ଣ ଆଣିଥିଲି ବାରମଜାଟା ମୁଁ ନେଇଯାଉଛି କିଛି ନଥିବ ଚାର୍ଜର ବ୍ଲୁଟୁଥ୍ ସବୁ କଲି ହେଲମେଟ୍ ହଁ ଦିଅ ଚାଲ ଆଉ କ'ଣ ରହିଲା ମୋର କିଛି ରହିଲା କି ନାଇଁ ତ ତୋର ଘର ତୋର ତ ଦର୍ଶକ ବନ୍ଧୁ ଆମେ ତ ବିଦାୟ ନେଇଯାଉଛୁ ଆଉ ଏମାନେ ମୋତେ ଛାଡ଼ିକି ପଳେଇ ତ ଲିଫ୍ଟ ହଁ ଦେଖେଇବି ନା ତୁ ଯେଉଁ ଲିଫ୍ଟରେ ଆଣ୍ଡୁଳି ହେଇଥିଲୁ ଆଉ ଏଇଟା ବ୍ୟାଗ୍ କାହାର ରହିଲା ହଁ ଆସ ପଶି ଆସ ନହେଲେ ଜାକି ଦେବ ଏଇଟା ଆଉ ଟିକେ ଚାଲୁ ଏଇଟା ବନ୍ଦ ଭାଇ ଏଇଟା ଲିଫ୍ଟ ଦେଖିଦେବ ଏଇ କୁକୁର ଏଇ ଯୋଉ କଲିଂ ବେଲଟା ମାରିବ ଏଇଟା ଯଦି ଫସିଯିବୁ ହେଲା କି ଗ୍ରାଉଣ୍ଡ ଫ୍ଲୋର ହେଇଗଲା ବହୁତ ଆଡ଼ଭାନ୍ସ ବର୍ଷା ହଉଛି ନାଇଁ କି ବର୍ଷା ଛାଡ଼ିଗଲା ହେଉଛି 7th ବାଟାଲିୟନ ଆମ ବ୍ୟାଗଟା ଦିଅ तो चलो दिल्ली से तो पड़े
ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବାଏ ବାଏ।